ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସାଂସଦ ପିନାକୀ ମିଶ୍ରଙ୍କୁ ଆହ୍ୱାନ, ହିମ୍ମତ ଅଛି ତ ପୁରୀ ଆସ। କେବଳ ଚାରୋଟି ଟଏଲେଟ୍ ପାଇଁ ନିର୍ମାଣ କାମ ଚାଲୁଥିଲା ନା ଆଉ କିଛି, ସବୁ ଲୋକଙ୍କ ସମ୍ମୁଖରେ ସତ କହୁଛି। ଟଏଲେଟ୍ ନିର୍ମାଣ ପାଇଁ ଏହା ଲୁହା ଛଡ଼ ନା ଏସବୁ ବେଆଇନ ଛଡ଼? ସାଂସଦ ପିନାକୀ ମିଶ୍ର ନିର୍ମାଣ କାମ ଦେଖିବାକୁ ପୁରୀ ଆସିଛନ୍ତି କି? 800 କୋଟି ଟଙ୍କାରେ ମାତ୍ର 4ଟି ଟଏଲେଟ୍ କରାଯାଉଛି? ସଂସଦରେ କାହିଁକି ମିଛ କହିଲେ ସାଂସଦ ପିନାକୀ ମିଶ୍ର, ସତ କୁହନ୍ତୁ। ମୁଁ ଆଜି ତାଙ୍କୁ ଆହ୍ୱାନ କରୁଛି, ମୁଁ ପୁରୀରେ ଅଛି, ଏଠି କି ନିର୍ମାଣ ଚାଲିଛି କୁହନ୍ତୁ, ମୁଁ ନହେଲେ ତାଙ୍କୁ ସାଂସଦ ବୋଲି ମାନିବେ ନାହିଁ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କର ସାଂସଦ ପିନାକୀ ମିଶ୍ରଙ୍କୁ ଆହ୍ୱାନ। ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିବା ପରେ ସମ୍ବିତ ପାତ୍ର ପୁରୀ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ସମ୍ବିତ ପ୍ରକଳ୍ପ ସ୍ଥଳ ବୁଲି ଦେଖିଛନ୍ତି, ପରିକ୍ରମା ମାଟିକୁ ମଧ୍ୟ ମୁଣ୍ଡରେ ଲଗାଇଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କହିଛନ୍ତି ଯେ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବିକାଶ ନାଁରେ ଭୁଲ କାମକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ବୋଲି କହିଛନ୍ତି। ଆପଣ ଦେଖନ୍ତୁ, ଏ ମେସିନ୍ ଦେଖନ୍ତୁ ଆଉ ଏ ଛଡ଼ ଦେଖନ୍ତୁ, ଏଇ ଛଡ଼ରେ ଯଦି ଟଏଲେଟ୍ ନା, ଏ ଛଡ଼ରେ ଟଏଲେଟ୍ ନିର୍ମାଣ ହେବ? ଏ ଛଡ଼ ଟଏଲେଟ୍ ଏ ଛଡ଼ ହେଉଛି ବେଆଇନ ଛଡ଼, ଏ ଛଡ଼ ହେଉଛି ଆମର ଲ, ଆମର ଶାନ୍ତି, ଆମର ଆସ୍ଥା ଉପରେ ପ୍ରହାର କରିବାର ଛଡ଼। ଏ ଛଡ଼ ଆମର ଆସ୍ଥା ଉପରେ ପ୍ରହାର କରୁଛି, ଏ ଟଏଲେଟ୍ରେ ଛଡ଼ ନୁହେଁ। ଆପଣଙ୍କ ଘରେ ଟଏଲେଟ୍ କନଷ୍ଟ୍ରକ୍ସନ୍ ହେଇଛି, ଏମିତି ଛଡ଼ ଆପଣ ପ୍ରୟୋଗ କରନ୍ତି ଟଏଲେଟ୍ରେ କନଷ୍ଟ୍ରକ୍ସନ୍ କରିବା ପାଇଁ? ଏଇ ଯେଉଁ ସରକାର ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଟଏଲେଟ୍ କନଷ୍ଟ୍ରକ୍ସନ୍ ପାଇଁ ପଇସା ଆସୁଛି, ସେଇଥିରେ 2000 ଟଙ୍କା ମାରିଦେଉଛି, ସେ ଟଏଲେଟ୍ କନଷ୍ଟ୍ରକ୍ସନ୍ ପାଇଁ 10,000 ଟଙ୍କା ଦେଉଛି, ଏଠି 800 କୋଟି ଟଙ୍କା ଖର୍ଚ୍ଚ କରିକି ଆପଣ 4ଟି ଟଏଲେଟ୍ ବନାଉଛନ୍ତି। ଆପଣ ଆମମାନଙ୍କୁ ଭ୍ରମିତ କରୁଛନ୍ତି, ମିଛ କହୁଛନ୍ତି। ପିନାକୀ ବାବୁ, ଆପଣଙ୍କୁ ମୁଁ ଆଜି ଲଲକାର କରିକି କହୁଛି, ଆପଣ କାଲି ଆସନ୍ତୁ ଏଠିକି, ମୁଁ ପୁରୀରେ ଅଛି, ମୁଁ ପୁରୀରେ ଅଛି, ମୁଁ ଏଇଠି ଅପେକ୍ଷା କରିବି। ଆପଣ 4ଥରର ସାଂସଦ, ହିମ୍ମତ ଅଛି ଯଦି ଆପଣ ପୁରୀକୁ ଆସନ୍ତୁ, ମୋ ସାଙ୍ଗରେ ଏଠିକି ଓହ୍ଲେଇକି ଏଠି କୁହନ୍ତୁ କି ଏଠି କେବଳ ଟଏଲେଟ୍ କନଷ୍ଟ୍ରକ୍ସନ୍ ହେଉଛନ୍ତି, ବର୍ଣ୍ଣା ମୁଁ ଆପଣଙ୍କୁ ସାଂସଦ ମାନିବି ନାହିଁ। ଅନ୍ୟପଟେ ପିନାକୀଙ୍କ ପାଇଁ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ପାଲଟା ପ୍ରଶ୍ନ କରିଛନ୍ତି, ସମ୍ବିତ ନିଜେ କ'ଣ ପୁରୀରେ ଜନ୍ମ ହୋଇଛନ୍ତି କି? ନିର୍ବାଚନରେ ଠିଆ ହେବା ପୂର୍ବରୁ କେତେଥର ସମ୍ବିତ ପୁରୀ ଆସିଛନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି ପ୍ରତାପ। ସମ୍ବିତ କେବଳ ପୁରୀ ଆସି ପ୍ରହସନ କରୁଛନ୍ତି ବୋଲି କହିଛନ୍ତି। ନା ପୁରୀ ଜଗନ୍ନାଥଙ୍କ ବିଷୟରେ ବା ପୁରୀର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ କେବେ ମୁଣ୍ଡ ପୁରେଇଥିଲି, ଏବଂ ସେ ଯେଉଁ ପ୍ରହସନ କରୁଛନ୍ତି, ଆଜି ଯେମିତି ବୋଧେ ପୁରୀରେ ସେ ଜନ୍ମ ହୋଇଥିଲେ, ବୋଧେ ପୁରୀରେ ସେ କାମ କରୁଥିଲେ, ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କ ଅନେକ ଭକ୍ତି ଅଛି, ଏବଂ ଯେଉଁ କଥାକୁ ସେ ଆଜି ନେଇକି ଏ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଧରିକି କରୁଛନ୍ତି, ଆମେ ନିର୍ବାଚନରେ ମଧ୍ୟ ସେ କଥା ଦେଖିଛୁ, ପୋଖରୀରେ ପଶିଯିବା, ଗାଧୋଇବା, ପିଣ୍ଡାରେ ବସିଯାଇ ଖାଇବା, ଗ୍ୟାସ୍ ଟାଙ୍କି ଧରି ବୁଲିବା, ଇଏସବୁ ତାଙ୍କର ଦିସ୍ ଇଜ୍ ଅଲ୍ ମିଡ଼ିଆ ଅପ୍ସ ତାକୁ କୁହାଯିବ, କେବଳ ଗଣମାଧ୍ୟମରେ ଗୋଟେ ଚିତ୍ରଣ ହେଇକି ରହିବା ପାଇଁ, ଲୋକ ମାନସପଟରେ ରହିବା ପାଇଁ ଏଇଟା ଗୋଟେ ମାନେ କାରନାମା, ଏଇଟା ଗୋଟେ, ତା ଛଡ଼ା ଗୋଟେ କିଛି ନୁହଁ। ବିଜେଡି ନେତା ସମ୍ବିତ ପାତ୍ରଙ୍କ ପୁରୀ ଆସି ପ୍ରକଳ୍ପ ସ୍ଥାନକୁ ଯିବା ଓ ସାଂସଦଙ୍କୁ ଆହ୍ୱାନ କରିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।